ଆପଣ ଗୋଟେ କୁକୁରଟେ ପାଳିଛନ୍ତି, ଆପଣ କୁକୁରଟେ ପାଳିଛନ୍ତି ଘରେ, ଆପଣଙ୍କ ଘରୁ ଗୋଟେ କୁଣିଆଟିଏ ଗଲା, ସେ କୁକୁର ଭୋ ଭୋ ହେଲା, କୁଣିଆଟାକୁ ଦେଖି ଭୋ ଭଲା, ତାହେଲେ ଆପଣ ଯୋଉ କୁଣିଆଟି ଗଲା ସେ କଣ ଚୋର? ଆପଣ କେମିତି ଜାଣିଲେ ଅଡିଓଟା ତାଙ୍କର ନୁହଁ? ଯଦି ଅଡିଓ ତାଙ୍କର ନୁହଁ, ସମୀର ଦାସ କହୁନାହାନ୍ତି? ନାଇଁ ନାଇଁ, ଯଦି ଅଡିଓ ତାଙ୍କର ନୁହଁ ତାହେଲେ ସମୀର ଦାସଙ୍କୁ ମୁଁ ସମୀର ଦାସଙ୍କୁ ତାଙ୍କ ଏରିଆରେ ଚ୍ୟାଲେଞ୍ଜ କରୁଛି, ମୁଁ ସମୀର ଦାସଙ୍କୁ ତାଙ୍କ ଏରିଆରେ ଚ୍ୟାଲେଞ୍ଜ କରୁଛି। ସେ ଆସନ୍ତୁ, ରୁହନ୍ତୁ ରୁହନ୍ତୁ, ଟିକେ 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 ଟିକେ, ମୁଁ ସମୀର ଦାସଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଚ୍ୟାଲେଞ୍ଜ କରୁଛି। ସେ ଆସନ୍ତୁ, କୁହନ୍ତୁ ଯେ ସେ ଅଡିଓ ଧର୍ମେନ୍ଦ୍ର ସାହୁଙ୍କର ନୁହଁ, ଏକଥା କୁହନ୍ତୁ। କୁହନ୍ତୁ, କାହିଁ କହିବେନି? କାହିଁ କହିବେନି? ସେ ଅଡିଓ ତାଙ୍କର ନୁହଁ, ସେ ଅଡିଓ ତାଙ୍କର ନୁହଁ, ଇଏ ଖଜୁରୀ ଗଛ ଭଳି ପୁରା ତଳ ଠାରୁ ଉପର ପର୍ଯ୍ୟନ୍ତ ତାଙ୍କର ପାହାଚ, ତାଙ୍କୁ ଯୋଉଠି ଖୋଜନ୍ତୁ ଏମାନେ ପୁରା ଦୁର୍ନୀତିରେ ବୁଡିକି ଅଛନ୍ତି। ତେଣୁ ଯେହେତୁ ଦୁର୍ନୀତିରେ ବୁଡିକି ଅଛନ୍ତି, ଇଏ ଅଡିଓ ଅଡିଓ ସିଦ୍ଧ କରିବା ପାଇଁ ଏ ଅଡିଓ ତାଙ୍କର ନୁହଁ, ଏ ଅଡିଓ ଧର୍ମ ଆପଣଙ୍କର ମତ କ'ଣ? ଏ ଅଡିଓ ଏ ଅଡିଓ ଏ ଅଡିଓ ତଦନ୍ତ ନିରପେକ୍ଷ ହେଇପାରିବ? ମନ୍ତ୍ରୀ ରହିଲେ ହବ ତଦନ୍ତ ନିରପେକ୍ଷ ହେଇପାରିବ? ଦୁର୍ଗାଶିଷ ବାବୁ, ମୁଁ ଖାଲି କହିବାକୁ ଚାହୁଁଛି, ଇଏ ଅଡିଓ କଥା ଯୋଉ ଆପଣ ପଚାରୁଛନ୍ତି, ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ବିନ୍ଦାସ ଚିନି ହଉ, ଯୋଉ ପାଞ୍ଚ ଜଣଙ୍କ ନାଁ ଧର୍ମେନ୍ଦ୍ର ସାହୁ ଅକ୍ଷୟ ନାୟକଙ୍କ ସାଙ୍ଗରେ କଥୋପକଥନରେ ନାଁ ନେଇଛନ୍ତି, କେହି ଜଣ ଏ ଅଡିଓ ମିଥ୍ୟା ବୋଲି ଆଜି ପର୍ଯ୍ୟନ୍ତ କହିବୁ? ସେ କହୁଛନ୍ତି ତାମାନେ ଆପଣ ମିଛ କହୁଛନ୍ତି, ତାମାନେ ଅଡିଓ ତାଙ୍କର ମିଛ କଲେ ପୋଲିସ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଏ ପର୍ଯ୍ୟନ୍ତ ସମୀର ଦାସ କହିନାହାନ୍ତି ମିଛ ବୋଲି, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଯାଇଛନ୍ତି ଅଡିଓ ଧର୍ମେନ୍ଦ୍ର ସାହୁଙ୍କର। ବର୍ତ୍ତମାନ ଆମେ ଯେତିକି ଏଠି ଅଛେ, ହଠାତ୍ କିଛି ଗୋଟେ ଜଷ୍ଟ ଏଇ ପାଚେରୀ ଆରପଟେ କି ସେପଟେ କିଛି ଗୋଟେ ଆମେ ସମସ୍ତେ ଅନୁଭବ, କିଛି ଗୋଟେ ଘଟଣା ଘଟିଗଲା, ଆମେ ଏଠି ରହିବା ନା ଆଗ ସେଠି ଯାଇ କଣ ଦେଖିବା? କିଛି ଗୋଟେ କଣ କେତେ ଦିନ ଯାଇକି ସେଠି ରହିବା? ଆଜ୍ଞା, କେତେ ସମୟ ଯାଇକି ସେଠି ରହିବା? ନା, ଏଠି ଆମେ ସମସ୍ତେ ସମବେତ ହେଇଛେ, ଠିକ ଅଛି, ହଠାତ୍ ଆପଣଙ୍କୁ ଲାଗୁଛି ନା ନିରପେକ୍ଷ ତଦନ୍ତ? ମୋ କଥାଟା ଆପଣ, ମୁଁ ଆପଣଙ୍କ କଥା ଶୁଣୁଛି, ମୋ କଥାରେ ଆପଣ ଜବାବ ଦେବେ କି? କୁହନ୍ତୁ, ଆମେ ସମସ୍ତେ ଏକାଠି ଅଛେ, ଠିକ, ହଠାତ୍ ଗୋଟେ କିଛି ଗୋଟେ ଶବ୍ଦ, ବିକଟାଳ ଶବ୍ଦ ସେପଟେ ଶୁଭିଲା, କିଏ କାହାକୁ ମାରିଲା କି ବାରିଲା କି କଣ, ଗୋଟେ ଆକ୍ସିଡେଣ୍ଟ କିଛି ଗୋଟେ ରାସ୍ତା ସାଇଡ୍ ନା, ଆମେ କଣ କରିବା ମତେ କୁହନ୍ତୁ? ସେଠି ଯିବା, ଠିକ ଅଛି, ଅଟକେ, ଯାହା ବି ଘଟଣା ଆମେ ଜାଣିନୁ, ଠିକ ଅଛି। ବର୍ତ୍ତମାନ ମୁଁ ଏତିକି କହିବାକୁ ଚାହୁଁଛି, ମତେ ନିଦ ଲାଗୁଛି, ରାତି 12ଟା ହଉ 2ଟା ହଉ, କିଛି ଗୋଟେ ମେସେଜ ମୋ ସାଙ୍ଗ ହଉ, ମୋ ସାଥି ହଉ, ମୋ ପରିବାର ହଉ, ବା ମୋ ଜଣାଶୁଣାରେ ଯେକୌଣସି ଗୋଟେ ଇଏ ହେଲା, ମୁଁ ସେଠି ମୋର କର୍ତ୍ତବ୍ୟ ନିତ ଲାଗୁଛି, ମତେ ବାଧା ଲାଗୁଛି, ମୁଁ ତାକୁ ହୁଏତ ମୁଁ ତ ନିଜେ ଅନ୍ୟ ସମସ୍ତେ ବର୍ତ୍ତମାନ ମୁଁ ପଚାରିବି, ଏମିତି ଗୋଟେ ଘଟଣା ଯଦି କାହାର ଫୋନ ସମ୍ଭାବ ନା, ମୁଁ ଆପଣ କାହିଁ ସେ କଥା କହୁଛନ୍ତି? କହୁଛି ପରା, ମୁଁ ସେପର୍ଯ୍ୟନ୍ତ ଯାଏ, କୁହନ୍ତୁ, ଯଦି ଏମିତି କିଛି ଗୋଟାଏ ଘଟଣା କାହା ତରଫରୁ ଆସେ, ସେଠି ସିଏ ସେଇ ଜିନିଷର ଯୋଉ ଉପାଦେୟତା, ଯୋଉ ପ୍ରାରମ୍ଭିକ ପ୍ରାସଙ୍ଗିକତା, ତାକୁ ଆଗ ରକ୍ଷା କରିକିରି କେମିତି ନିଜ ବୁଦ୍ଧି ହିସାବ ସେ କାହାକୁ କହିବ? କମିଶନର ପୁଲିସ ଡାକିଥିଲା, କମିଶନର ପୁଲିସ ଡାକି ପଚରା ଉଚରା କରିଛି, ତାଙ୍କୁ ତ କମିଶନ ପୁଲିସ ଡାକି ସାରିଲାଣି, ତାହେଲେ ମନ୍ତ୍ରୀଙ୍କୁ ଡାକୁ, ତାଙ୍କୁ ତ କମିଶନ ପୁଲିସ ଡାକି ସାରିଲାଣି, ତାଙ୍କୁ ଆଜ୍ଞା ପୁଲିସ ଡାକି ଜେରା କରୁଛି ନା ନାଇଁ? ପୁଲିସ ତାଙ୍କୁ ପଚରା ଉଚରା କରୁଛି ନା ନାଇଁ? ନାଇଁ, ଆପଣ କହୁଛନ୍ତି ବା ପୁଲିସ ତଦନ୍ତ ଠିକ ବାଟରେ ଯାଇଛି, ପୁଲିସ ତାଙ୍କୁ ପଚାରିଛି, ଆପଣ